ଯେତେବେଳେ ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରାଗଲା, ଯେତେବେଳେ ଆପଣ ଦେଖିବେ ଯେ ବିରୋଧୀ ମାନଙ୍କର ଯୋଉ ଏକଜୁଟ୍ ହେଇଥିଲେ, ଯାହା ଆଶା କରାଯାଉଥିଲା, ସେମାନେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୁରା ମାନେ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ସେମାନେ ପୁରା ଜୋରଦାର ଲଢେଇ କରିବେ, କିନ୍ତୁ ଯାହା ଦେଖାଗଲା ନିର୍ବାଚନ ପ୍ରକ୍ରିୟା ଯେତେ ଆଗକୁ ଆଗକୁ ବଢିଲା, ବିରୋଧୀ ମେଣ୍ଟର ଗୋଟା ଫାଟ ସୃଷ୍ଟି ହେଲା। ଏବଂ ଆମେ ଦେଖିଲେ ମାନେ କେବଳ ଫାଟ ସୃଷ୍ଟି ହେଲା ନାହିଁ, ଯେ ସେମାନଙ୍କ ଭିତରୁ ଅଧିକାଂଶ ଗୋଟେ ସ୍ଥିର କଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିବେ। ଏବଂ ଯାହାଫଳରେ ଆମେ ଦେଖିଛେ ଯୋଉ 18 ତାରିଖରେ ଭୋଟ ହେଲା, ସେଥିରେ ଆପଣ ଦେଖନ୍ତୁ ପଶ୍ଚିମରୁ ଆରମ୍ଭ କରି ପୂର୍ବ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ରାଜ୍ୟରେ କ୍ରସ୍ ଭୋଟିଂ ହେଇଛି, ଏବଂ ପାଖାପାଖି ଯେମିତି 117 ପାଖାପାଖି ତା ଦେହରେ ବିଧାୟକ କ୍ରସ୍ ଭୋଟିଂ କଲେ, ଏବଂ 104 ଏବଂ 17 ପାଖାପାଖି ଆପଣଙ୍କର ଏମ୍ପି କ୍ରସ୍ ଭୋଟିଂ କରିଛନ୍ତି। ତ ଯୋଉ ବିରୋଧୀ ମାନଙ୍କର ଯୋଉ ଗୋଟେ ଶୋ ଅଫ୍ ୟୁନିଟି କରିବାକୁ ଚେଷ୍ଟା କରିଥିଲେ, ଦେଖାଗଲା ସେ ଶୋ ଅଫ୍ ୟୁନିଟି ଆକ୍ଚୁଆଲି ସେଟା ମ୍ୟାଟରାଇଜ୍ କଲାନି। ଦେର୍ ଆର୍ କ୍ରାକ୍ସ ଇନ୍ ଦି ଅପୋଜିସନ୍ ୟୁନିଟି, ଏ କଥାଟା ପ୍ରୁଭ୍ ହେଇଗଲା। ଏବଂ 2024 ପୂର୍ବରୁ ଯୋଉ ଆଶା କରାଯାଉଥିଲା ବିରୋଧୀ ମାନେ ତାଙ୍କର ଗୋଟେ ୟୁନାଇଟେଡ୍ ହେଇକିରି ରହିବେ, ସେଇଟା ଆଉ ସମ୍ଭବ ହେଲା ନାହିଁ। ଏବଂ ସେଠି ଆପଣ ଦେଖିବେ ତାଙ୍କ ଭିତରେ ଯୋଉ ବିଭାଜନ ହେଲା ବର୍ତ୍ତମାନ, ସେଇଟା ଗୋଟେ ମାନେ ନିର୍ବାଚନ ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ସରକାର ପ୍ରତି ଯୋଉ ବିପଦ ଥିଲା, ସେ ବିପଦ ବା ସେଇ ଯୋଉ ମାନେ ଆଶଙ୍କା ଥିଲା, ଆଶଙ୍କା ଏକ ପ୍ରକାର ଟଳି ଯାଇଛି ବୋଲି ଆମେ କହିପାରିବା। ଆଜ୍ଞା, ତା ସହିତ ଆଉ ଗୋଟେ ବି ପ୍ରଶ୍ନ ଆସୁଛି ଯେ କେବଳ ରାଷ୍ଟ୍ରପତି ନିର୍ବାଚନ ନୁହେଁ, ଏଇ କ୍ରସ୍ ଭୋଟିଂ ଆଗକୁ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ରହିଛି, ଖାସ କରିକି ବିରୋଧୀଙ୍କୁ ଆଉ ଟିକେ ଦୁର୍ବଳ କରିବ? ନିଶ୍ଚିତ ଭାବରେ ବିରୋଧୀଙ୍କୁ ଏଇଟା ଦୁର୍ବଳ କରିବ। ଅଲରେଡି ତ ବିରୋଧୀ ମାନେ ଦେଖନ୍ତୁ ମମତା ବାନାର୍ଜୀ ଯେ ଲିଡ୍ ନଉଥିଲେ, ସିଏ ଦେଖନ୍ତୁ ସିଏ ଆପଣଙ୍କର ଏଇ ଯୋଉ ଆପଣଙ୍କର ସରକାରଙ୍କର ବା ଏନ୍ଡିଏର ଯୋଉ ରହିଲା ନୀତି ରହିଲା, ସେଥିରେ ଦେଖିବେ ସିଏ ବି ନିଜେ ଗୋଟେ ବିଭ୍ରମ ହେଇଗଲେ, ସିଏ ତାଙ୍କର ସେଇଟା ଚିନ୍ତା କରିପାରିଲେ ନାହିଁ।